स्वागत करছি ଆପଣମାନଙ୍କୁ। ମୁଁ ଏବେ ଆସିଛି ମୋ ଶାଶୁ ଘରେ ନାହିଁ, ମୁଁ ଆମ ଘରକୁ ଆସିଛି। ତ ଭାଇଙ୍କ ପୁଅର 21 ସେଥିଲାଗି ଆମେ ଆଜି ଆସିଛୁ। ମୁଁ ଆରମ୍ଭରୁ ଆସିଲା ବେଳେ ଟିକେ ସୁଟ୍ କରିପାରିଲିନି, ବହୁତ ବ୍ୟସ୍ତରେ ଆସିଲି। ତ ଚାଲନ୍ତୁ ଏବେ ଦେଖିବା କିଏ କ'ଣ କରୁଛନ୍ତି। ଫାଷ୍ଟ ଆମ ପୁଅକୁ ଦେଖିବା। କୁନି ବେବି, ନ୍ୟୁବର୍ନ ବେବି। ଶଙ୍କୁ, ଇଏ ଶଙ୍କୁ ହସିଲା ରେ, ହସିଲା ରେ, ହସିଲା ରେ। ଏଇଠି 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 ଏଇଠି। ଆମ ପୁଅ ଦିନ ଯାକ ଶୋଇଛି, ଏବେ ଟିକେ ତାର ଖେଳିବା ମୋଡ଼ ଅନେଇଛି। ଦେଖ ତୁ କେତେ ମିଟ ମିଟ କରିକି ଅନେଇଛି। ଇଏ ଝିଲଉଛି କିଏ? ତମ ନାଁ କ'ଣ? ସାନ ବାବା। ଇଏ ହେଉଛି ଆମ ଭାଉଜଙ୍କ ରୁମ୍। ଆମ ସ୍ପେଶିଆଲ ଭାଉଜ ଏଇଠି ଅଛନ୍ତି। କିଆ ଅବସ୍ଥାଟା କ'ଣ ଖରାପ ହେଇଛି କି? ସବୁବେଳେ ସ୍ପେଶିଆଲ। ଇଏ ଆମ ବଡ଼ ନାନା, ଇଏ ଆମ ସାନ ମଝିଆ ନାନା। ଦେଖିବା ଦେଖିଆ, ସିଏ ଗୋଟେ ଡ୍ୟୁଟିରେ ଅଛି ଆଉ। ଇଏ ମୋ ବୋଉ, ଆମ ଭାଇ। କିଛି ନୁହେଁ ମୁଁ, ଇଏ ଆମ ବଡ଼ ମଝିଆ ନାନା। ତ ବାରିଆଡ଼େ ଦେଖନ୍ତୁ, ଭୋଜି ଫୋଜି ସବୁ ଅଲରେଡ଼ି ଶେଷ। ଲୋକ ଅଧା ଖାଇକି ଗଲେଣି। ଭୋଜି ସମୟରେ କିଚେନ୍ ଘରର ହାଲତ ପୁରା ଖରାପ, ଦେଖନ୍ତୁ। କିଚେନ୍ ରୁମ୍ ପାଖରେ ଆଉ ଗୋଟେ ଅଛି ଆମର ଗେଷ୍ଟ ରୁମ୍। ଗେଷ୍ଟ ରୁମ୍ରେ କିଏ ଶୋଇଛନ୍ତି ଦେଖିବା। ଆମ ବିପିନ ଭାଇ, ବଡ଼ ଭଜା ଭେଳେଇ ଶୋଇଛନ୍ତି। ଭାଇ ନିଦ ଭାଙ୍ଗିବନି, ବସିବେ। ମାର ଭଲ କାମଟା କରୁଛ ତ, ବହୁତ କାମ କରୁଛ। ବସିବି। ଏ ତମର ବ୍ଲଗ୍ କଲିବା ନା, ଲୋକ ଦେଖୁଛନ୍ତି। ଦେଖନ୍ତୁ ଆମ ବଡ଼ ଭେଣେଇ, ସାନ ଭେଣେଇ ସବୁ ଶୋଇଛନ୍ତି। ବହୁତ କାମ ଦାମ କରିକି ପୁରା ଏକଦମ ହାଲିଆ। ଇଏ ଆମ ଫାଷ୍ଟ ଡ୍ରଇଂ ରୁମ୍। ଇଏ ଆମ ପୁତୁରା। ମନି ବ୍ୟାଙ୍କ ଗଣାଗୁଣି ଚାଲିଛି ଦେଖନ୍ତୁ। ଇଏ ହେଉଛନ୍ତି ଆମ କ୍ୟାସିୟର ମ୍ୟାଡ଼ାମ୍। ଟିକେ ହାଇ କରିଦିଅ। ହେଲାଣି। ଖୁସି ମାଆକୁ ଏବେ ଭୋକ ଲାଗିଲାଣି। ସେ କ'ଣ ବିସ୍କୁଟ ଟିକେ ଖାଇବ। ଏବେ ଆମର ଦେଖାଉଛି। अंडा खाली ନା म्यूट करदेवी।
ଖାଉନି ଭାତ ଆମେ ଭାତ ଖାଉଛେ ଆମେ ଟାଟା କରୁଛୁ ତୁ ତ ଖାଉନୁ ତୁ କଣ ଟାଟା କରୁଛୁ କିଏ ଶଙ୍କୁଆ ଶଙ୍କୁଆ ଶଙ୍କୁ